ମହାପ୍ରଭୁଙ୍କର ବର୍ଷକ ଭିତରେ ଯେଉଁ ଦ୍ୱାଦଶ ଯାତ୍ରା, ସେ ଯାତ୍ରା ଭିତରୁ ଗୋଟେ ଅନ୍ୟତମ ଯାତ୍ରା ହେଲା ପ୍ରାବଣ ଷଷ୍ଠୀ ବା ପ୍ରାବଣର ଯାତ୍ରା। ଏକୁ ଘୋଡ଼ ଲାଗି ବୋଲି ମଧ୍ୟ କୁହାଯାଏ। ଏଇଟା ଓଢ଼ଣ ଷଷ୍ଠୀ ବୋଲି ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ପୂଜା ପାର୍ବଣରେ ଲୋକମାନେ ପାଳନ କରନ୍ତି। ବିଶେଷ କରି ମହାପ୍ରଭୁ ଆଜି ଦିନରେ ଶୀତବସ୍ତ୍ର ପରିଧାନ କରିଥାନ୍ତି। ଶୀତ ଯେତେବେଳେ ତାର ପ୍ରଥମ ସ୍ପର୍ଶ ଦିଏ ମହାପ୍ରଭୁଙ୍କୁ, ସେତେବେଳେ ମହାପ୍ରଭୁ ଆସିଥାନ୍ତି। ଅପରାଜୟ ଠାକୁର ଯେହେତୁ, ସିଏ ସେ ଶୀତ ସହିତ ଯୁଦ୍ଧ କରିଥାନ୍ତି ଏବଂ ଯୁଦ୍ଧରେ ଶୀତ ପରାଜିତ ହୋଇଥାଏ ମହାପ୍ରଭୁଙ୍କ ପାଖରେ। ସେତିକିବେଳେ ଶୀତ ଅନୁରୋଧ କରିଥାଏ ଯେ ମହାପ୍ରଭୁ, ମୋତେ ଆପଣ ସୃଷ୍ଟି କରିଛନ୍ତି, ଜୀବଜଗତରେ ଅଗ୍ନିକୁ ସୃଷ୍ଟି କରିଛନ୍ତି, ମୋତେ ବି ସୃଷ୍ଟି କରିଛନ୍ତି, ତେଣୁ ଆପଣ ଯଦି ମୋର ମର୍ଯ୍ୟାଦା ନ ରଖିବେ, ତାହେଲେ ମୋ ମର୍ଯ୍ୟାଦା ହାନି ମୋର ଘଟିବ। ମହାପ୍ରଭୁ ସେତିକିବେଳେ ତାକୁ ଗୋଟିଏ ସର୍ତ୍ତରେ ତାକୁ କହିଛନ୍ତି ଯେ ଯେତେ ଦୁଃଖୀ, ତପି, ରଙ୍କି ଏବଂ ନିରାଶ୍ରୟୀ ରହିଛନ୍ତି, ତପି ଅର୍ଥାତ୍ ହିମାଳୟରେ ଯେଉଁମାନେ ଯୋଗ ସାଧନା କରୁଛନ୍ତି, ସେମାନେ କପର୍ଦ୍ଦକ ଶୂନ୍ୟ ରହିଥାନ୍ତି, ସେମାନେ ବୈରାଗୀ ରହିଥାନ୍ତି, ଯଦି ସେମାନଙ୍କୁ ତୁ ପୀଡ଼ା ନ ଦେବୁ ଏବଂ ବିଶେଷ ଭାବରେ ମୋର ଯେଉଁମାନେ ପାଳିଆ ସେବକମାନେ ଅଛନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ସେମାନେ ଆସୁଛନ୍ତି ପୁଷ ମାସ ଧନୁ ସଂକ୍ରାନ୍ତି ପରେ ମୋର ସେବା କରିବାକୁ, ତେଣୁ ସେମାନଙ୍କୁ ଯଦି ପୀଡ଼ା ନ ଦେବୁ, ତାହେଲେ ମୁଁ ତୋତେ ଅଙ୍ଗୀକାର କରିବି, ଅର୍ଥାତ୍ ତୋର ମର୍ଯ୍ୟାଦା ରକ୍ଷା କରିବି। ଏବଂ ଶୀତ ସେଥିରେ ସ୍ୱୀକୃତି ଦେଇଥିବାରୁ ମହାପ୍ରଭୁ ତାକୁ ଅଙ୍ଗୀକାର କରୁଛନ୍ତି। ଏବଂ ଆଜି ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କର ସେ ଅପୂର୍ବ ଶୀତବସ୍ତ୍ର, ଯେଉଁ ଖଣ୍ଡୁଆ ପାଟ ଭେଲଭେଟ୍ କପଡ଼ାରେ ତିଆରି ହୋଇଥିବା ସ୍ୱତନ୍ତ୍ର ପ୍ରକାର ଶୀତବସ୍ତ୍ର ଭୋଗମଣ୍ଡପ ଘର ଭିତରେ ଗତକାଲି ରାତିରୁ ଅଧିବାସିତ ହୋଇକରି ଅଧିବାସ ଗୃହରେ ରହିଛି, ତାକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିକିରି ତିନିଥର ମହାପ୍ରଭୁଙ୍କ ରତ୍ନ ସିଂହାସନ ନିକଟକୁ ନିଆଯିବ ଏବଂ ମହାପ୍ରଭୁ ଶୀତବସ୍ତ୍ର ପରିଧାନ କରିବେ। ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବ। ତେଣୁ ଏଇଭଳି ଭାବରେ ମହାପ୍ରଭୁ ଆଜିଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଦୀର୍ଘ ସମୟ ଧରିକିରି ଶୀତବସ୍ତ୍ର ପରିଧାନ କରିବେ ଏବଂ ଶୀତବସ୍ତ୍ର ପରେ ମହାପ୍ରଭୁ ତାପରେ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଯେହେତୁ ଶୀତ ରହିଥିବ, ଜାମା ପିନ୍ଧିବେ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଏଇ ଘୋଡ଼ଲାଗି ନୀତି ବାମଦେବ ସଂହିତାରେ ବର୍ଣ୍ଣନା କରାଯାଇଛି ଯେ ମହାପ୍ରଭୁଙ୍କର ଏହି ଉତ୍ସବକୁ ଯେଉଁ ଭକ୍ତମାନେ ଦର୍ଶନ କରିବେ, ଏହି ଶୀତବସ୍ତ୍ର ଘୋଡ଼ଲାଗି ବେଶକୁ ଯେଉଁମାନେ ଦର୍ଶନ କରିବେ, ସେମାନେ ଅଶେଷ ପୁଣ୍ୟ ଲାଭ କରିବେ।